ଘୋଡ଼ା ଗିରଫଦାରୀ ଦୁର୍ଘଟଣା ନୁହେଁ ହତ୍ୟା ମାମଲାକୁ ମ୍ୟାନେଜ୍ କରିବା ପାଇଁ ମ୍ୟାନେଜର ଗିରଫ ମାଲିକଙ୍କୁ ବାନ୍ଧିବା ପାଇଁ ଯାଉନି ପୋଲିସର ହାତ ଖସାଇବା ପାଇଁ 304A ର କୋହଳ ଦଫା ଲାଗିଲାନି ଦଫା 302 ସନ୍ଦେହ ଘରରେ 4 ପାୱାରଫୁଲ ମନ୍ତ୍ରୀଙ୍କ ଭୂମିକା ସମ୍ବଲପୁର ଗୁଟକା ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟଣାରେ ଫ୍ୟାକ୍ଟ୍ରି ମ୍ୟାନେଜର ଗିରଫ ଗିରଫ ମ୍ୟାନେଜର ହେଉଛନ୍ତି ଧୁବେଶ କୁମାର ସିଂ ତାଙ୍କୁ ଐଣ୍ଠାପାଲି ପୋଲିସ ଗିରଫ କରିଛି ମ୍ୟାନେଜର ଗିରଫ କୁଆଡ଼େ ଗଲେ ମାଲିକ 20 ତାରିଖର ଅଗ୍ନିକାଣ୍ଡରେ 4 ଶ୍ରମିକଙ୍କର ଜୀବନ ଯାଇଛି ହେଲେ ମାଲିକ ବିରୁଦ୍ଧରେ ଲାଗିଲାନି ଦଫା 302 ଲାଗିଛି ଦଫା 304A ଏହି କୋହଳ ଦଫାରେ ମାତ୍ର 2 ବର୍ଷ କାରାଦଣ୍ଡ 2013ରେ ଗୁଟକା ଉତ୍ପାଦନ ଓ ବିକ୍ରି ଉପରେ ବ୍ୟାନ୍ ଲଗାଯାଇଥିଲା ହେଲେ ସମ୍ବଲପୁରରେ କେପି ସୁଗନ୍ଧକୁ କିଭଳି ଅନୁମତି ମିଳିଲା ଗୁଟକା ଉତ୍ପାଦନ ପାଇଁ ବିନା ଫାୟାର ସେଫ୍ଟି ସାର୍ଟିଫିକେଟ୍ରେ କେମିତି ଚାଲିଥିଲା କମ୍ପାନୀ ଶ୍ରମ ବିଭାଗ ପାଖରେ କିଭଳି ନାହିଁ ତଥ୍ୟ ଏସବୁ ସତ୍ତ୍ୱେ କାହିଁକି ଦଫା 302 କିମ୍ବା ଦଫା 304 ଲାଗିଲା ନାହିଁ ସନ୍ଦେହ ଘରରେ 4 ପାୱାରଫୁଲ ମନ୍ତ୍ରୀ ନବ ଦାସ ସୁଶାନ୍ତ ସିଂ ବିକ୍ରମ କେଶରୀ ଆରୁଖ ଓ ଦିବ୍ୟ ଶଙ୍କର ମିଶ୍ର କେସ୍ଟି ଲଗାଇଛି 304A ସେ ହେଉଛି ନ୍ୟାସନାଲ ନେଗ୍ଲିଜେଣ୍ଟ ଆକ୍ଟରେ ଯଦି ଡେଥ୍ ହେଲା ତାହେଲେ ରହୁଛି ତାହେଲେ ବେଲେବୁଲ ମଧ୍ୟ ରହୁଛି ସେ ଦଫାରେ ବର୍ତ୍ତମାନ ଲଗାଇଛନ୍ତି କିନ୍ତୁ ଯଦି ପୋଲିସ ଯଦି ଇନଭେଷ୍ଟିଗେସନ୍ ଆସିବ ଯେ ସେ ପ୍ରପର୍ଲି ଫାୟାର ସେଫ୍ଟି ମେଜର୍ସ ନେଇନଥିଲା କାରଣ ଗୋଟେ ଇଣ୍ଡଷ୍ଟ୍ରି ଚାଲିଥିଲା ଏବଂ ଇଣ୍ଡଷ୍ଟ୍ରିର ଅନୁସାରେ ମଧ୍ୟ ସେ ଯେଉଁ ପର୍ଟିକୁଲାର ଯେଉଁ କୁଟକାଉଡ଼ା ଯେଉଁଟାକି ସ୍ପୋରିୟସ୍ ବୋଲି ଆସିଲା ତାହେଲେ ସେଥିରେ ମଧ୍ୟ ଅନ୍ୟ ଦଫା 272 273 ବି ଲାଗିପାରିବ ରାଜ୍ୟ ସରକାରଙ୍କର ଜାଣତରେ ଏଇଟା ଚାଲିଥିଲା ତେଣୁକରି ମାଲିକକୁ ସୁରକ୍ଷା ଦେବାକୁ ଯାଇ ଗୋଟେ ସାଧାରଣ କର୍ମଚାରୀ ତାଙ୍କୁ ସାଧାରଣ ଦଫାରେ ଗିରଫ କରାଯାଇଛି ସେ ପୁଣି ଗୋଟେ ଧର୍ମକୁ ଆଖିଠାର ବଳି କେପି ସୁଗନ୍ଧର କରିତ କର୍ମା ମାଲିକ କିଏ ଗୁଟକା କମ୍ପାନୀ ମାଲିକ ମଧ୍ୟପ୍ରଦେଶରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଦେଇଛି 200 କୋଟିର ଚାନ୍ଦା ବିମଲର ବିଜ୍ଞାପନ କରୁଛନ୍ତି ବଲିଉଡ଼ର 2 ଦାମୀ ଷ୍ଟାର ଅଜୟ ଦେବଗନ ଓ ଶାହରୁଖ ଖାନ ମିନିଟ୍ ପିଛା 100 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଗୁଟକା କମ୍ପାନୀ ମାଲିକ ଚାନ୍ଦା ନେଇ ପିସି ନେଇ ଚୁପ୍ କି ସରକାର ଯାହାଙ୍କର ଆଖି ତଳେ ଏ ଘଟଣା ନାକ ତଳେ ଏ ଘଟଣା ଘଟୁଥିଲା ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର ୟାଙ୍କର ପଇସା ଲାଗିଛି ଏଥିରେ କଳା ପଇସା ଲାଗିଛି ସରକାରୀ ଦଳର ଏ ନେତାମାନଙ୍କର ନା ଏଥିରେ ମୋଟା ଅଙ୍କର ଚାନ୍ଦା ଓଡ଼ିଶା ସରକାର ନେଇଛନ୍ତି ଇଏ ସ୍ପଷ୍ଟ ହେବା ଦରକାର ମୁଖ୍ୟମନ୍ତ୍ରୀ କହୁଛନ୍ତି ଗୋଟିଏ ଜୀବନକୁ ମୁଁ କେବେ ହାରିବାକୁ ଦେବିନି 4 ଜୀବନ ଯାଇଛି 10-12 ଇଞ୍ଜୋର୍ଡ ହୋଇଛନ୍ତି ଅନୁସନ୍ଧାନ କରି କେସ୍ କର ନହେଲେ ବିରାଟ ଆନ୍ଦୋଳନ ହେବ ସେଥିପାଇଁ ସରକାର ଦାୟୀ ରହିବେ ଦୋଷୀ କିଏ କିଏ କରିଛି ବେଆଇନ କାରଖାନା ମାଲିକ ନା ମ୍ୟାନେଜର କେବେ ବନ୍ଧା ହେବେ କମ୍ପାନୀ ମାଲିକ କଟକରୁ ଇମ୍ରାନ ଖାନଙ୍କ ସହ ସମ୍ବଲପୁରରୁ ସୁରେନ୍ଦ୍ର ବାରିକଙ୍କ ବଳୟ ଭୋଇଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍